ଗଞ୍ଜାମର ଗାଁ ଗାଁରେ ଏବେ ଚାଲିଛି ଶିବକାଳୀଙ୍କ ଉପାସନା। ଶ୍ରଦ୍ଧାଳୁମାନେ ଗୃହତ୍ୟାଗ କରି ଗାଁକୁ ଗାଁ କରୁଛନ୍ତି ଭ୍ରମଣ। କଷାୟ ବସ୍ତ୍ର ପରିଧାନ ପୂର୍ବକ ନିଷ୍ଠାରେ ରହି ପ୍ରଚାର କରୁଛନ୍ତି ଦଣ୍ଡକାଳୀଙ୍କ ମହିମା। ନୁଖୁରା ମୁଣ୍ଡରେ ଦିନସାରା ଉପାସ ରହି କାମନାକାରୀଙ୍କ ଘର ଆଗରେ ତତଲା ବାଲିରେ ଶରୀରକୁ ଲୋଟାଇ ଗ୍ରହଣ କରୁଛନ୍ତି ଧୂଳିଦଣ୍ଡ। ଅପରାହ୍ନରେ ଜଳାଶୟ ନିକଟରେ ଆମ୍ବ ପତ୍ରରେ ଦାନ୍ତ ଘଷିବା ସହିତ ଭୋଗୁଛନ୍ତି ଜଳଦଣ୍ଡ। ଧୂଳି ଓ ଜଳଦଣ୍ଡ ପରେ ରାତିରେ ଅଗ୍ନିଦଣ୍ଡ ଲଭିବା ସହିତ ନିଶାର୍ଦ୍ଧରେ ଅନ୍ୟ କାହାର ସ୍ୱର ନ ଶୁଭିବା ଭଳି ସ୍ଥାନରେ ଅନ୍ନ କିମ୍ବା ପଣା ସେବନର ରହିଛି ବିଧି। ଏଭଳି ବ୍ରତ ପାଳୁଥିବା ଭୋଗତାମାନଙ୍କୁ କୁହାଯାଇଥାଏ ଦଣ୍ଡୁଆ। ଦଣ୍ଡୁଆମାନେ କେଉଁଠି 13 ଦିନ ତ କେଉଁଠି 21 ଦିନ ଦଣ୍ଡବିଧି ପାଳି କରିଥାନ୍ତି ଈଶ୍ୱରଙ୍କ ଆରାଧନା। ତା ବିଷୟରେ ପ୍ରତ୍ୟେକ ଠାକୁରଙ୍କ ପାଖରେ ଯାହା ମାନସିକ ଯିଏ କରିଛି କିଏ ବି ଫେରି ନାହାନ୍ତି। ମୁଁ ନିଜେ ଠାକୁରଙ୍କ ପାଖରେ ମାନସିକ କଲି, ମୋ ମାନସିକ ପୁରା ହେଲା। ତେଣୁ ମୁଁ ଠାକୁରଙ୍କ ପାଖରେ 7 ବର୍ଷ ଆସିବା ପାଇଁ ପ୍ରତିଜ୍ଞା କରିଛି ଠାକୁରଙ୍କ ପାଖକୁ, କିଛି ବି ଧରା ପଡ଼ୁନି କଷ୍ଟ। ଠାକୁର ଯୁଆଡ଼େ ବି ଯାଉଛନ୍ତି, ତାଙ୍କ ସାଥିରେ ଗୋଡ଼େଇ ଗଲେ ଯିଏ କିଛି ଧରା ପଡ଼ୁନି ଠାକୁରଙ୍କ ନା, ଭୋକ ନାହିଁ, ଶୋଷ ନାହିଁ, କିଛି ବି ନାହିଁ, ଖରା ବି କାଟୁନି ଠାକୁରଙ୍କ ସାଥିରେ ଗଲେ। ଠାକୁରଙ୍କର 21 ଦିନ ଦଣ୍ଡ ପାଳନ, ଆମକୁ ଠାକୁରଙ୍କ ସାଥିରେ 21 ଦିନ ରହିବାକୁ ପଡ଼ୁଛି। ଦିନ ଯାକ ଯାହା ବି ଉପବାସ ଆମେ ରହିବାକୁ ପଡ଼ୁଛି। ସନ୍ଧ୍ୟାବେଳକୁ ପୂଜା ସରିଲା ପରେ ପ୍ରସାଦ ସରି ଠାକୁରଙ୍କ ପାଖରେ ମୋର ବାପାଙ୍କର ମାନସିକ କରିଥିଲେ ଆସିବା ପାଇଁ ବର୍ଷଟେ, ମୋତେ ଆଉ 2 ବର୍ଷ ଅଧିକ ଆସିବାକୁ ପଡ଼ୁଛି। ଅଗ୍ନିଦଣ୍ଡ, ଧୂଳିଦଣ୍ଡ ଓ ଜଳଦଣ୍ଡ ପରି ଦଣ୍ଡମାନେ ପାଳିଥାନ୍ତି ଉଜାଗର ଦଣ୍ଡ। ଦଣ୍ଡ ନିଷ୍ଠାରେ ଥିବା ଯାଏଁ ଭୋଗତାମାନେ ନିଦ୍ରା ଯିବାରେ ରହିଛି ବାରଣ। ଉଜାଗର ରହି ହରଗୌରୀଙ୍କ ମହିମା ଶୁଣିବାର ପ୍ରଚଳିତ ଅଛି ବିଧି। ତେଣୁ ନିଦ୍ରା ନ ଆସିବା ପାଇଁ ରାତିରେ ଆୟୋଜିତ ହୁଏ ବିଭିନ୍ନ ପ୍ରକାରର ନାଟ ଓ ମନୋରଞ୍ଜନ। ଈଶ୍ୱରଙ୍କ ଶରଣାପନ୍ନ ହୋଇଥିବାରୁ ଦଣ୍ଡର କଷ୍ଟ ଜଣାପଡ଼ୁନଥିବା କହନ୍ତି ଭକ୍ତା। ଦଣ୍ଡୁଆମାନେ ନିଷ୍ଠାର ସହିତ ଠାକୁରଙ୍କୁ ନେଇ ଗାଁକୁ ଗାଁ ପରିକ୍ରମା କରୁଥିବା ବେଳେ ତେଣେ ସେମାନଙ୍କ ପରିବାର ମଧ୍ୟ ପାଳିଥାନ୍ତି ନୀତି ନିୟମ। ଗୋଟିଏ ଓଳି ଉପାସ ସହିତ ଆର ଓଳି କି ନିରାମିଷ ଭୋଜନ କରି ଦଣ୍ଡକାଳୀଙ୍କ ଉଦ୍ଦେଶ୍ୟରେ ଜଣାନ୍ତି ଭକ୍ତି। ଠାକୁରଙ୍କ ମୋର ବାପାଙ୍କର ଋଣ ଏଇଟା ଥିଲା, ବାପା ଆମର ଚାଲିଗଲେ, ଆମର ମା ମତେ କହିଥିଲେ ଯେ ବାପାଙ୍କର ଋଣ ଯାଇକି ଶୁଝିବ, ବର୍ଷେ ଯିବୁ ବର୍ଷେ କଳନ୍ତର ଗଲା। ମାସଣ୍ଡଠୁ ଆମେ ପାଳନ କରିକି ଦଉଛୁ, ମାସେ ପ୍ରାୟ 21 ଦିନ ଯାତ୍ରାକୁ ଆସୁଛୁ ଠାକୁରଙ୍କ ପାଖକୁ। 21 ଦିନ ଆସିକିରି 21 ଦିନ ଯେଉଁ ଗାଁରେ ଗାଦି ଥିବ, କାହାର ମାନସିକ ଥିବ, ସେ ଗାଁକୁ ଯାଇକରି ଆମେ ନୀତି ପୂଜା କରିକରି ଅର୍ଘ ସାରିବୁ। ସନ୍ଧ୍ୟା 6ଟା ବେଳେ ପୂଜା କଲା ପରେ ରାତି 10ଟାକୁ ଆମେ ପଣା ଭୋଜନ କି ଅର୍ଣ୍ଣ ଭୋଜନ ସାରିବେ। ବର୍ତ୍ତମାନ ସମୟରେ ଈଶ୍ୱର ଉପାସନାକୁ ନେଇ ଲୋକଙ୍କ ମନରେ କିଭଳି ଗଭୀର ଭକ୍ତି, ବିଶ୍ୱାସ ଓ ନିଷ୍ଠା ରହିଛି ଗଞ୍ଜାମର ଦଣ୍ଡନାଟ ତାହାର ଏକ ବଳିଷ୍ଠ ଦୃଷ୍ଟାନ୍ତ। ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।